ମନୁଷ୍ୟକୃତର ମଣିଷ କିଏ? କେଳୁଆ ନଦୀରେ ମାମୁଁ ଭଣଜା ଘାଇ କିଏ କରିଥିଲା? କାହିଁକି ପୋଲିସ ଲୁଚାଇଛି ସେ ମଣିଷକୁ? ଭିଜିଲାନ୍ସ ଫୌଜଦାରୀ ତଦନ୍ତ କରିବ ନାହିଁ? ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ମାମୁଁଙ୍କୁ ସୁରକ୍ଷା ପାଇଁ ଷଡ଼ଯନ୍ତ୍ର କି? ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ମାମୁଁ ଭଣଜା ଘାଇର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଆଜି ଯାଜପୁରର ବୁଦ୍ଧଲିଙ୍ଗ ରମାପୁର ରାସ୍ତା ଯାଇ ସେଠାରେ ଯାଞ୍ଚ କରିଛି ଟିମ୍। ସେଗୁଡ଼ାକ ଆମେ କହିପାରୁନୁ, କାରଣ ଇଏ ମିଛ ମାୟା ସଂସାର, ଇଏ ଯେଉଁ ସରକାର ଅଛନ୍ତି, ଇଏ କୌଣସି କଥା ବି ବୁଝୁନାହାନ୍ତି। ଆଉ ୟାକୁ ବୁଝିବ ବୋଲି କିଏ ଜାଣିଛି? ଇଏ ଚାଷୀ କୂଳ ସବୁ ତ ହତାଶ ହେଇଗଲେ। ଯେଉଁ ଧାନ ପନିପରିବା ଯାହା ଚାଷ ହେଇଥିଲା ସିଏ ବୁଡ଼ିବା ଚାଲିଗଲା। ଇଏ ଚାଷୀ କୂଳ ତ ହଇରାଣ ହେଉଛନ୍ତି ହିଁ। ଏବେ ତଦନ୍ତ କ'ଣ କରିବେ ସେମାନେ? ସେ ତ ଯେଉଁମାନେ ଘଣ୍ଟ ଘୋଡ଼ାଉଥିବେ କାହାକୁ, ଆଉ ଆଶା ଆଉ କ'ଣ ତଦନ୍ତ କରିବେ ସେ? ତେବେ ବଡ଼ କଥା ହେଉଛି, ଘାଇ ସୃଷ୍ଟି କରିଥିଲା କିଏ? ଘାଇ ମନୁଷ୍ୟକୃତ ବୋଲି ମାନିଥିଲେ ସରକାର, ସେତେବେଳର ମୁଖ୍ୟ ଶାସନ ସଚିବ ମାନିଥିଲେ, ଜିଲ୍ଲାପାଳ ମଧ୍ୟ ସମାନ କଥା କହିଥିଲେ। ଖାଲି ଗୋଟେ କ୍ୟାପିଟାଲ ଏମ୍ବାଗମେଣ୍ଟ, କିଛି ଦୁର୍ବୃତ୍ତ ତାକୁ ସାବୋଟାଜ କରିକି ଭାଙ୍ଗି ଦେଇଥିଲେ, ସେମାନେ ଆରେଷ୍ଟ ମଧ୍ୟ ହେଇସାରିଲେଣି। ଆମେ ଖବର ପାଇଥିଲୁ ଏଇଟା ଗୋଟେ ମ୍ୟାନମେଡ଼୍ ହେଇଛି ବୋଲି ଆମେ ଖବର ପାଇଛୁ। ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଆମେ ସେଇଟା ଦେଖିବା ପାଇଁ ଆସିଥିଲୁ। ଏବଂ ଏ କନେକ୍ସନ୍ରେ ଜଣଙ୍କୁ ମଧ୍ୟ ପୋଲିସ କାଲି ଡିଟେନ୍ କରିଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁମାନେ ଅଛନ୍ତି ତାର ଇନଭଲ୍ଭ, ସେମାନଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ଇଞ୍ଜିନିୟର ଇନ୍ ଚିଫ୍ ଦେଇଥିଲେ ବିବାଦୀୟ ବୟାନ, କହିଥିଲେ ଏଫ୍ଆଇଆର୍ ଦେବା ଆମ କାମ, ଦୋଷୀଙ୍କୁ ଧରିବା ପୋଲିସର ଦାୟିତ୍ୱ। ଏଫ୍ଆଇଆର୍ ଉପରେ କ'ଣ ତଦନ୍ତ ହେଲା? ମନୁଷ୍ୟକୃତର ମଣିଷ କିଏ? କାହିଁକି ପୋଲିସ ଲୁଚାଇଛି ସେ ମଣିଷକୁ? ଲୋକଙ୍କ କେସ୍ ପରେ ଲୋକାୟୁକ୍ତ ଦେଇଛନ୍ତି ଭିଜିଲାନ୍ସ ତଦନ୍ତ। ଭିଜିଲାନ୍ସ ତଦନ୍ତ ଦୁର୍ନୀତିର ତଦନ୍ତ କରିବ, ଏହା ଫୌଜଦାରୀ ତଦନ୍ତ କରିବ ନାହିଁ। ବିବାଦରେ ମାମୁଁ ଭଣଜା, ବିଧାୟକ ଭଣଜା ପ୍ରଣବ ବଳବନ୍ତ ରାୟଙ୍କୁ ଇଞ୍ଜିନିୟର ମାମୁଁ ନରେନ୍ ଜେନା, ଦୋଷୀ ଧରାହେବ ନା ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର ସଫଳ ହେବ? ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ସେ ଆସିଛନ୍ତି, ଏହାକୁ ଲୋକାୟୁକ୍ତ ମଧ୍ୟ ମନିଟରିଂ କରୁଛନ୍ତି। ଏଠାରେ କୌଣସି କିଛି ଗଫଳତି ରହିବ ନାହିଁ, ଏବଂ ଆମେ ସମସ୍ତେ ଦ୍ୱନ୍ଦ୍ୱ ଦୂର କରିବାର ଅଛି ଯେ ଏଥିରେ ନିଶ୍ଚିତ ଭାବେ କ୍ଷୀର ପାଣି ପାଣି ହେବ, ଏବଂ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ ବୋଲି ବିଶ୍ୱାସ ମୋର ଅଛି, ଧର୍ମଶାଳାବାସୀଙ୍କର ଅଛି, ଜିଲ୍ଲାବାସୀଙ୍କର ଅଛି। 24 କୋଟିର ବନ୍ଧକୁ ବିସ୍ଫୋରକ ଲଗାଇ ଉଡ଼ାଇ ଦିଆଗଲା, ରାଜ୍ୟର ସମ୍ପତ୍ତି ନଷ୍ଟ ହେଲା, ଇଏ ତ ଦେଶଦ୍ରୋହ। କିଏ ତାର ମାଷ୍ଟର ମାଇଣ୍ଡ? କାହିଁକି ଲୁଚାଉଛି ପୋଲିସ? ବିଜେଡିର ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଏକ ଷଡ଼ଯନ୍ତ୍ର। ବ୍ୟୁରୋ ଇନପୁଟ ସହ ବୁଦ୍ଧ ଲିଙ୍ଗରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।